କୋର୍ଟରୁମ୍ ବାହାରେ ଚିଫ୍ ଜଷ୍ଟିସ୍ଙ୍କ ନୂଆ ଅନ୍ଦାଜ, ହାର୍ଲି ଡେଭିଡସନ୍ ବାଇକ୍ରେ ସବାର ବୋବଡେ, କୁଲ୍ ଅନ୍ଦାଜରେ ନଜର ଆସିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ହାର୍ଲି ଡେଭିଡସନ୍ ବାଇକ୍ ଦେଖି ବାଇକର ବନିଲେ ସିଜେଆଇ। ପ୍ୟାଣ୍ଟ ଓ ଟି ସର୍ଟରେ ଶରଦ ଅରବିନ୍ଦ ବୋବଡେ ଆମେରିକୀୟ ବାଇକ୍ କମ୍ପାନୀର ହାର୍ଲି ଡେଭିଡସନ୍ ବାଇକ୍ରେ ସବାର ହୋଇଥିବାର ଦେଖିବାକୁ ମିଳିଛି। ଚିଫ୍ ଜଷ୍ଟିସ୍ଙ୍କ ଏହି ଲୁକ୍ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଛି। କୋର୍ଟରୁମ୍ରେ ଅତି ସାଧାରଣ ଲୁକ୍ରେ ନଜର ଆସୁଥିବା ଜଷ୍ଟିସ୍ ବୋବଡେ ଏକ ଭିନ୍ନ ତଥା ନିଆରା ଲୁକ୍ରେ। ବାଇକ୍ ଚଳାଇବାରେ ସଉକ ରଖୁଥିବା ସିଜେଆଇ ପ୍ରାତଃ ଭ୍ରମଣରେ ବାହାରିଥିବା ବେଳେ ହାର୍ଲି ଡେଭିଡସନ୍ର ସୁପର ବାଇକ୍ ଦେଖି ନିଜକୁ ରୋକି ପାରିଲେନି। ବିଶ୍ୱର ଏକ ଶାନଦାର ବାଇକ୍ କୁହାଯାଉଥିବା ହାର୍ଲି ଡେଭିଡସନ୍ ବାଇକ୍ରେ ଘେରାଇ ବୁଲି ଆସିବା ପାଇଁ ମନ ବଳାଇଥିଲେ। ତେବେ ଏହି ବାଇକ୍ ଚିଫ୍ ଜଷ୍ଟିସ୍ ବୋବଡେଙ୍କର ନୁହେଁ, ଏହି ବାଇକ୍ ଜଣେ ବିଜେପି ନେତାଙ୍କ ପୁଅର ବୋଲି ଜଣାପଡ଼ିଛି। ମୁଖ୍ୟ ବିଚାରପତିଙ୍କ ଏହି ଫଟୋ ନାଗରପୁରରେ କ୍ଲିକ୍ କରାଯାଇଛି। କରୋନା ସଂକ୍ରମଣ କାରଣରୁ ଚିଫ୍ ଜଷ୍ଟିସ୍ ଗତ କିଛି ଦିନ ହେବ ନାଗରପୁରରେ ଅଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କୁ ବାଇକ୍ର ସଉକ ରହିଛି। ଇଣ୍ଡିଆନ୍ ବ୍ରାଣ୍ଡର ସୁପର ବାଇକ୍ ବୁଲେଟ୍ ତାଙ୍କୁ ବହୁତ ପସନ୍ଦ। କେବଳ ବାଇକ୍ ଚଳାଇବା ନୁହେଁ, ଫଟୋଗ୍ରାଫିରେ ମଧ୍ୟ ରୁଚି ରଖନ୍ତି ବୋବଡେ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।